ଆମେ ପହଞ୍ଚିଗଲୁ ଚନ୍ଦନେଶ୍ୱର ମନ୍ଦିର। ବାବାଙ୍କୁ ଦର୍ଶନ କରିସାରି ଚାରିପାଖରେ ବୁଲୁଥିବା ସମୟରେ ସତେ ଯେପରି ଲାଗିଲା ବାବାଙ୍କ ବାହନ ନନ୍ଦୀ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ମା ଏବଂ ମୋର ଦୁଇ ଭଉଣୀ କଦଳୀ ଖୁଆଇଲେ। ତାପରେ ନନ୍ଦୀ ଆମ ସହିତ ଯିବା ପାଇଁ ବାହାରିଲା। କେମିତି ଯେ ନବୁ, ବାବାଙ୍କ ପାଖରେ ପୁଣି ଛାଡ଼ି ଦେଇ ଆମେ ଚାଲିଗଲୁ। ଦେଖେ ପିଲାମାନେ ଗଲେ କୁଆଡ଼େ, ଦେଖିଲା ବେଳକୁ ଏମାନେ ଗାଡ଼ି ଭିତରେ ମଜାମସ୍ତି କରୁଥିଲେ। ଏବେ ପହଞ୍ଚିଗଲୁ ଦୀଘା ଜଗନ୍ନାଥ ମନ୍ଦିର। ପହଞ୍ଚୁ ପହଞ୍ଚୁ ଭଗବାନଙ୍କର ଅପାର ମହିମା ସତେ ଯେପରି ଆମ ସମସ୍ତଙ୍କୁ ଢାଳି ଦେଇଛନ୍ତି। ଭଗବାନଙ୍କର ଭୋଗ ପାଇଲୁ। ଜୟ ଜଗନ୍ନାଥ। ତାପରେ ମହାପ୍ରସାଦ ପାଇବା ପାଇଁ ଟୋକନ କଲୁ। ଫ୍ୟାମିଲିର ଗୋଟିଏ ସର୍ଟ ଭିଡ଼ିଓ ବନେଇଲି। ଏବେ ସମୟ ହେଇଗଲା, ଜଗନ୍ନାଥଙ୍କ ମହାପ୍ରସାଦ ବସିକି ସେବନ କଲୁ। ସମୁଦ୍ର କୂଳ ପହଞ୍ଚିବା ମାତ୍ରେ ଖୁସି ମଜାମସ୍ତି କଲା। ଶେଷରେ ଭୂଷଣ୍ଡେଶ୍ୱର ବାବାଙ୍କୁ ଦର୍ଶନ କରି ଘରକୁ ଫେରିଲୁ।